ଆଜିର ଟପିକ୍ ହେଉଛି ଆମର ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଆଜି ଆମେ ଜାଣିବା। ଭଗ୍ନ ସଂଖ୍ୟାର ଅର୍ଥ ହେଉଛି କୌଣସି ଜିନିଷର ସମାନ କିଛି ଭାଗରୁ ଆମେ କିଛି ଭାଗକୁ ଯଦି ନେବା, କିଛି ଅଂଶକୁ ନେବା, ତାହେଲେ ତାକୁ ଗୋଟିଏ ଭଗ୍ନ ସଂଖ୍ୟା ବୋଲିକି କୁହାଯିବ। ଏଠି ଆମେ ଯେମିତି କିଛି ଚିତ୍ର ଦେଖୁଛନ୍ତି ଏବଂ ପ୍ରତ୍ୟେକ ଚିତ୍ରକୁ କିଛି କିଛି ସମାନ ଭାଗରେ ବିଭକ୍ତ କରାଯାଇଛି। କାହାକୁ 2 ଭାଗରେ, କାହାକୁ 4 ଭାଗରେ, କାହାକୁ 3 ଭାଗରେ, ତ କାହାକୁ 8 ଭାଗରେ। ତ ଏ ଯେଉଁ ପ୍ରତ୍ୟେକ ଜିନିଷର ଯେଉଁ ଅଂଶ ଗୁଡ଼ିକ ରଙ୍ଗ ଦିଆଯାଇଛି ତାହାକୁ ଆମେ ତାହାର ଗୋଟିଏ ଭଗ୍ନାଂଶ ସଂଖ୍ୟା ବୋଲିକି କହିପାରିବା। ଏହି ଚିତ୍ରରେ ଦେଖିଲେ ଗୋଟିଏ ଚକୋଲେଟକୁ ସମାନ 4 ଭାଗ କରାଯାଇଛି, ସେ ମଧ୍ୟରୁ ଗୋଟିଏ ଭାଗକୁ ନିଆଯାଇଛି, ଅର୍ଥ ଏହାକୁ 4 ଭାଗରୁ 1 ଭାଗ ବୋଲି କୁହାଯିବ। ଠିକ୍ ସେମିତି ଗୋଟିଏ ପିଜା ତାକୁ 8 ଭାଗ କରାଯାଇଛି, ସେଥିରୁ 1 ଭାଗ ନିଆଯାଇଛି, ତେଣୁ ତାକୁ 8 ଭାଗରୁ 1 ଭାଗ ବୋଲି କୁହାଯିବ। ଏହି ଚିତ୍ରରେ ଗୋଟିଏ ବୃତ୍ତ ଅଛି ଆଉ ଗୋଟିଏ ବର୍ଗ ଚିତ୍ର ଅଛି। ପ୍ରତ୍ୟେକକୁ ସମାନ 4 ଭାଗ ଲେଖା କରାଯାଇଛି ଏବଂ ଗୋଟିଏ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ଏହାର ଅର୍ଥ ସମାନ 4 ଭାଗରୁ 1 ଭାଗକୁ ନିଆଯାଇଛି। ଏହି ଚିତ୍ରକୁ ଯଦି ଦେଖିବା, ପ୍ରତ୍ୟେକ ବୃତ୍ତକୁ କିଛି କିଛି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମକୁ 2 ଭାଗରୁ 1 ଭାଗ ନିଆଯାଇଛି, ଦ୍ୱିତୀୟରେ 4 ଭାଗରୁ 1 ଭାଗ ନିଆଯାଇଛି, ତୃତୀୟରେ 3 ଭାଗରୁ 1 ଭାଗ ନିଆଯାଇଛି ଏବଂ ଚତୁର୍ଥରେ 4 ଭାଗରୁ ସମାନ 3 ଭାଗ ନିଆଯାଇଛି। ଭଗ୍ନ ସଂଖ୍ୟାରେ ଉପରେ ଯେଉଁ ସଂଖ୍ୟା ଥାଏ ତାହାକୁ ଲବ କୁହାଯାଏ ଏବଂ ତା ତଳକୁ ଯେଉଁ ସଂଖ୍ୟା ଥାଏ ତାହାକୁ ହର ବୋଲି କୁହାଯାଏ। ତ ଏହାକୁ ଆମେ ଏ ବିଭକ୍ତ ବି ବୋଲି ପଢ଼ିପାରିବା କିମ୍ବା ଏ ବାଇ ବି ମଧ୍ୟ ପଢ଼ିପାରିବା। ଭଗ୍ନ ସଂଖ୍ୟା ମୁଖ୍ୟତଃ 3 ପ୍ରକାରର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଯେଉଁ ଭଗ୍ନାଂଶରେ ଲବ ସାନ ଥାଏ ଏବଂ ହର ବଡ଼ ଥାଏ ତାହାକୁ ପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ଆମେ ଦେଖିପାରିବା ଉପରେ ଥିବା ଭଗ୍ନାଂଶ ଗୁଡ଼ିକରେ ଲବ 2 ସାନ, 3 ହର ବଡ଼, 5 ଲବ, 8 ଲବ, 100 ଲବ ଏଗୁଡ଼ିକ ସବୁ ସାନ ଏବଂ 7, 12, 250 ହର ଏସବୁ ହେଉଛି ବଡ଼। ତେଣୁ ଏସବୁ ଗୁଡ଼ିକୁ କୁହାଯାଉଛି ପ୍ରକୃତ ଭଗ୍ନାଂଶ। ତାପରେ ଆସିଲା ଅପ୍ରକୃତ ଭଗ୍ନାଂଶ। ତ ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ଲବ ବଡ଼ ଥାଏ ଏବଂ ହର ସାନ ଥାଏ ତାହାକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ଏହି ଭଗ୍ନାଂଶ ଗୁଡ଼ିକରେ ଦେଖିଲେ ଲବ ଅଛି 5, 7, 18, 240, ଯାହାକି ହରମାନଙ୍କ ଅପେକ୍ଷା ବଡ଼ ଅଛି, ତେଣୁ ଏସବୁକୁ ଅପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ତାପରଟି ହେଉଛି ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶି ରହିଥାଏ ତାହାକୁ ମିଶ୍ର ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଯେମିତିକି 1.2/3, 4.7/9, 6.1/5, 12.3/4 ଏହିପରି। ମିଶ୍ର ଭଗ୍ନାଂଶର ଅର୍ଥ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶି ରହିଥିବ। ଯେମିତିକି 5 ସହିତ 1/4 ମିଶି ରହିଛି, 2 ସହିତ 2/3 ଏବଂ 9 ସହିତ 4/5 ମିଶି ରହିଛି। ତ ଆଜି ପାଇଁ ଏତିକି। ଆର କ୍ଲାସ୍ରେ ନିଶ୍ଚିତ ରୂପରେ ଆମେ ଅନ୍ୟ କିଛି ନୂଆ ଶିଖିବାକୁ ପାଇବା। ଧନ୍ୟବାଦ।